ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ସମର ଭେକେସନ୍ ଡିକ୍ଲେୟାର ହେଲା ପରେ ଆଜି ଆମ ଘରକୁ ଆସିଛନ୍ତି ମୋ ମା, ମୋ ସାନ ଭାଉଜ, ମୋ ଭଉଣୀ, ଝିଆରୀ, ପୁତୁରା ଆଉ ମୋ ବଡ଼ ଭାଇ। ସେମାନଙ୍କୁ ଦେଖି ମୋ ମନ ଆଜି ବହୁତ ଖୁସି। ଆଉ ସେମାନଙ୍କର ସ୍ୱାଗତ କରିଥିଲି ମୁଁ, ସାଙ୍ଗମାନେ, ଫାଣ୍ଟା ଆଉ କୋକା କୋଲାରେ। ସାଙ୍ଗମାନେ, ସେମାନେ ରାଉରକେଲାରୁ ଆସୁଥିଲେ ଆଉ ଟ୍ରେନ୍ ମଧ୍ୟ ଲେଟ୍ ଥିଲା, ତେଣୁ ସେମାନେ ଟିକେ ଲେଟ୍ରେ ପହଞ୍ଚିଥିଲେ। କିନ୍ତୁ ମୁଁ ତାଙ୍କ ପାଇଁ ପୁରା ଖାଇବା ରେଡ଼ି କରି ରଖିଦେଇଥିଲି। ଆଉ ମୁଁ ସେମାନଙ୍କ ପାଇଁ କରିଥିଲି ପୋଟଳ ଆଳୁ ଆଉ ମିଲ୍ ମେକର୍ ଦେଇକି ଗୋଟେ ତରକାରୀ, ଡାଲି, ଆମ୍ବ ଖଟା, ପାମ୍ପଡ଼ ଆଉ ଆଳୁ ଚକଟା। କାରଣ ମଙ୍ଗଳବାର ଥିଲା, କେହି ବି ଆଇଁଷ ଖାଆନ୍ତିନି, ତେଣୁ ସମସ୍ତଙ୍କ ପାଇଁ ଭେଜ୍ରେ ମୁଁ ଏଇ ପ୍ରିପାରେସନ୍ କରିଥିଲି। ସାଙ୍ଗମାନେ, ଡାଇନିଂରେ ଯେତେ ଜଣଙ୍କୁ ଜାଗା ହେଲା, ସେମାନେ ପ୍ରଥମେ ବସି ଯାଇଥିଲେ। ଆଉ ସମସ୍ତଙ୍କୁ ବଢ଼ାବଢ଼ି କରିଦେଲା ପରେ ସେମାନେ ମୋତେ ମଧ୍ୟ କହିଥିଲେ, "ଆସ, ସାଙ୍ଗ ହୋଇ ଖାଇବା।" କିନ୍ତୁ ମୁଁ ସେମାନଙ୍କୁ ସବୁ ଥରେ ଥରେ ଦେଲା ପରେ ମୁଁ ବି ସେମାନଙ୍କ ସହିତ ବସି ଯାଇଥିଲି। ସାଙ୍ଗମାନେ, ସମସ୍ତଙ୍କୁ ଏକା ଦିନେ ଆମ ଘରେ ଦେଖି ମୋର ଖୁସି କହିଲେ ନ ସରେ। ଆଉ ସମସ୍ତେ ମିଳିମିଶି ଖାଇଥିଲୁ ଆଉ ବହୁତ ସମୟ ଗପସପରେ ମଧ୍ୟ କଟିଯାଇଥିଲା। ସାଙ୍ଗମାନେ, ଯେହେତୁ ମୋର ସନ୍ଧ୍ୟାବେଳେ 4 ଘଣ୍ଟା ଟ୍ୟୁସନ୍ ରୁହେ, ସେଥିପାଇଁ ସେମାନେ ଖାଇ ପିଇ ତାଙ୍କୁ ରେଷ୍ଟ କରିବା ପାଇଁ କହିଲା ଭିତରେ ମୁଁ କିଛି ଚକୁଳି ପିଠା ପାଇଁ ସୋଦୁଅ ବାଟି ଦେଇଥିଲି ଆଉ ମଟର ତରକାରୀଟି କରିକି ରଖିଦେଇଥିଲି। ରାତିରେ ସମସ୍ତେ ଚକୁଳି ପିଠା ଆଉ ମଟର ତରକାରୀ ଖାଇଥିଲେ। ସାଙ୍ଗମାନେ, ଏମିତି ଆମର ପ୍ରଥମ ଦିନଟି ଆମ ପରିବାର ସହିତ ବହୁତ ହସ ଖୁସିରେ କଟିଯାଇଥିଲା। ଆଉ ସେକେଣ୍ଡ ଦିନର ଅନୁଭୂତି ମୁଁ ଆପଣମାନଙ୍କ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଏତିକିରେ ରହିଲି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ଶୁଭମୟ, ମଙ୍ଗଳମୟ ହେଉ।